ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଜୀବନକ ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଏ ଭିଡ଼ିଓଟିକୁ ପ୍ରତ୍ୟେକ ମଣିଷ ଯେଉଁମାନେ ପ୍ରକୃତରେ ନିଜ ଜୀବନର ପରିବର୍ତ୍ତନ ଚାହୁଁଛନ୍ତି, ଯେଉଁମାନେ ବାହାର ଦୁନିଆକୁ ଛାଡ଼ି ନିଜ ଆନ୍ତରିକ ଦୁନିଆ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ପ୍ରକୃତରେ ନିଜକୁ ଆବିଷ୍କାର କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ମଣିଷ ପ୍ରକୃତରେ କିଏ ତାର ଆନ୍ତରିକ ଦୁନିଆରେ ସାରା ବିଶ୍ୱ ଲୁଚି ରହିଛି ବୋଲି ଜାଣିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଏ ଜିନିଷ ଉପରେ ବିଶ୍ୱାସ କରନ୍ତି ଯେ ବାହାର ଦୁନିଆକୁ ପରିବର୍ତ୍ତନ କରିବାର ନାହିଁ, ନିଜ ଆନ୍ତରିକ ଦୁନିଆକୁ ପରିବର୍ତ୍ତନ କର, ଯଦି ଖୁସିରେ ରହିବା ଯେ ଆନ୍ତରିକ ହିସାବରେ ଖୁସି ରୁହ, ସାରା ଦୁନିଆ ଆପେ ଆପେ ଖୁସିମୟ ଆନନ୍ଦମୟ ସୁଖମୟ ହୋଇଯିବ। ସାରା ବିଶ୍ୱର ସର୍ବଶ୍ରେଷ୍ଠ ଦୁନିଆ, ଏ ୟୁନିଭର୍ସ, ଏ ସାରା ବ୍ରହ୍ମାଣ୍ଡ ଆପଣଙ୍କର ଅନ୍ତର ମଧ୍ୟରେ ଲୁଚି ରହିଛି, ଆପଣଙ୍କ ମଧ୍ୟରେ ହିଁ ଲୁଚି ରହିଛି। ଏ ଜିନିଷକୁ ଯେଉଁମାନେ ବିଶ୍ୱାସ କରନ୍ତି ସେମାନେ ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶୁଣନ୍ତୁ, ବୁଝନ୍ତୁ। ମଣିଷ ପାଖରେ ଦୁଇଟି ଉପାୟ ସବୁବେଳେ ରହିଛି ପ୍ରତ୍ୟେକ ସମସ୍ୟାର ସମାଧାନ କରିବା ପାଇଁ। ଗୋଟିଏ ବାହାର ପଟରୁ ତାକୁ ସମାଧାନ କରାଯାଉ, ଯାହାକି ଗୋଟିଏ କ୍ଷଣସ୍ଥାୟୀ, ଗୋଟିଏ ଭିତର ପଟରୁ ଆନ୍ତରିକ ଅବସ୍ଥାରୁ ତାକୁ ସମ୍ପୂର୍ଣ୍ଣ ରୂପେ ସଫା କରାଯାଉ, ଯାହାକି ସମ୍ପୂର୍ଣ୍ଣ ରୂପେ ଜୀବନସାରା ପାଇଁ ଫଳପ୍ରଦ ହେବ। ଯେତେବେଳେ ଜୀବନରେ କୌଣସି ରାସ୍ତା ନ ଦୁଶିବ, ଆପଣ ସେତେବେଳେ କ'ଣ କରିବେ? ଆପଣମାନେ ଦେଖିଥିବେ ଆଜି ଦୁନିଆରେ ପ୍ରତ୍ୟେକ ମଣିଷ କନଫ୍ୟୁଜ୍, ପ୍ରତ୍ୟେକ ମଣିଷ ଅସ୍ତବ୍ୟସ୍ତ, ସେ ଜୀବନରେ କୌଣସି ପ୍ରକାର ଡିସିସନ୍ ନେଇପାରୁନି। ଆପଣ କୌଣସି ବି କାର୍ଯ୍ୟ କରିବା ପାଇଁ ଯାଆନ୍ତୁ, ଆପଣ ଦେଖିବେ ସେତେବେଳେ ସବୁବେଳେ ବିଚଳିତ, ବାହାର ଲୋକ କିଛି କହୁଛନ୍ତି, ଘର ଲୋକ କିଛି କହୁଛନ୍ତି, ପିତାମାତା କିଛି କହୁଛନ୍ତି, ସାଙ୍ଗସାଥି କିଛି କହୁଛନ୍ତି, କିଛି ବି ଆପଣ କରିବା ପାଇଁ ଯାଆନ୍ତୁ, ଆମେ ସେଥିପାଇଁ ସବୁବେଳେ ବିଚଳିତ। ଶହ ଶହ ଲକ୍ଷ ଲକ୍ଷ ଲୋକ ଦିଗହୀନ ହିସାବରେ, ଲକ୍ଷ୍ୟହୀନ ହିସାବରେ ଘୁରି ବୁଲୁଛନ୍ତି, ସମୟ ନଷ୍ଟ କରୁଛନ୍ତି। କେହି ବିଚଳିତ ହିସାବରେ କୌଣସି ସମୟ ନଷ୍ଟ କରୁଛି, କେହି ବିଚଳିତ ହିସାବରେ କିଛି ଟିଭି ଦେଖୁଛି, କେହି ବିଚଳିତ ହିସାବରେ କୌଣସି କାର୍ଯ୍ୟରେ ଲାଗିଯାଇଛି, ମନୋରଞ୍ଜନରେ ଲାଗିଯାଇଛି, କେହି ନିଜେ ବି ଜାଣେନି ମୁଁ ପ୍ରକୃତରେ କ'ଣ ଚାହେଁ, ଯଦି ବି କୌଣସି ଜାଗାରେ କାର୍ଯ୍ୟ କରୁଛି ସେ ଅସନ୍ତୁଷ୍ଟ ଅଛି। ପ୍ରକୃତରେ ଏହାର କାରଣ କ'ଣ? କ'ଣ ଗୋଟିଏ ଜିନିଷ ଭୁଲ ରହିଯାଉଛି ଯାହା ପାଇଁ ଆମେ ଏତେ ସବୁବେଳେ ଦ୍ୱନ୍ଦ୍ୱରେ ରହୁଛନ୍ତି, ଆମେ ସବୁବେଳେ କନଫ୍ୟୁଜ୍ ରହୁଛନ୍ତି? ଆଉ ଏ କନଫ୍ୟୁଜନ୍ ଯଦି ଜୀବନ ସାରା ଚାଲେ, ଏମିତି ଯଦି ଆମେ ସବୁବେଳେ ଉଲଝାନ ମଧ୍ୟରେ ରହନ୍ତି, ଦ୍ୱନ୍ଦ୍ୱ ମଧ୍ୟରେ ରହନ୍ତି, ଆମ ଜୀବନଟା ସମ୍ପୂର୍ଣ୍ଣ ଗୋଟେ ଦ୍ୱନ୍ଦ୍ୱମୟ ଜୀବନ ହୋଇଯିବ। ଆମେ ଜୀବନରେ କ'ଣ କଲେ, କ'ଣ କରିବା ପାଇଁ ଚାହୁଁଥିଲେ ସେ ଜିନିଷ ଆମେ ଜାଣିପାରିଲେନି। ଯଦି ସଭାଶେଷରେ ଆମକୁ କେହି ଜଣେ ପଚାରେ ଜୀବନଟା କେମିତି ଗଲା, ଆପଣ ମଧ୍ୟ ଠିକ୍ରେ କହିପାରିବେନି ମୋ ଜୀବନ କେମିତି କଟିଲା। ଆର ମୂଳ କାରଣ କ'ଣ? ଆର ମୂଳ କାରଣ ହେଉଛି ଆମେ ନିଜକୁ ଗୋଟିଏ ଜିନିଷ ପଚାରିନାହାନ୍ତି। ସେ ପ୍ରଥମ ଜିନିଷଟି ହେଉଛି ଏ ଗୋଟିଏ ବାକ୍ୟ ଆପଣ ଜୀବନରୁ ଅନେଶତ ପ୍ରତିଶତ ରାସ୍ତାକୁ ସଫା କରିଦେବ, ଆପଣ ଜୀବନରୁ ଅନେଶତ ପ୍ରତିଶତ ସଫଳତା ଆଣିଦେବାରେ ସାହାଯ୍ୟ କରିବ। ଏ ଗୋଟିଏ ମାତ୍ର ବାକ୍ୟ, ସେ ମହାନ ବାକ୍ୟଟି ହେଉଛି ହ୍ୱାଟ୍ ଆଇ ରିଏଲି ୱାଣ୍ଟ, ମୁଁ ପ୍ରକୃତରେ କ'ଣ ଚାହେଁ। ଯଦି କୌଣସି ବ୍ୟକ୍ତି ଦିନରେ ଆକୁ ମାତ୍ର ଦୁଇ ଥର ପଚାରେ, ଦିନରେ ମାତ୍ର ପାଞ୍ଚ ମିନିଟ୍ ବସି ଏ ଗୋଟିଏ ଶବ୍ଦକୁ, ଏ ଗୋଟିଏ ବାକ୍ୟକୁ ନିଜକୁ ପଚାରେ, ପ୍ରକୃତରେ ମୁଁ କ'ଣ ଚାହେଁ, ତା ଜୀବନରେ ଯେତେ ସମସ୍ୟା ଅଛି, ତା ଜୀବନରେ ଯେତେ ବି ସବୁ ଅନାବଶ୍ୟକ ପଦାର୍ଥ ଅଛି, ସମସ୍ତ ଜିନିଷ ଗୋଟିଏ ମୁହୂର୍ତ୍ତରେ ଶେଷ ହୋଇଯିବ। ଥରେ ନିଜେ ଆପଣ ନିଜକୁ ପଚାରି ବୁଝନ୍ତୁ, ଏଇ ମୁହୂର୍ତ୍ତରେ ମାତ୍ର ତିରିଶ ସେକେଣ୍ଡ ପାଇଁ ନିଜକୁ ପଚାରି ବୁଝନ୍ତୁ, ପ୍ରକୃତରେ ମୁଁ କ'ଣ ଚାହେଁ। ଜଣେ ଷ୍ଟୁଡେଣ୍ଟ ବହୁତ କନଫ୍ୟୁଜ୍ ଅଛି, କ'ଣ ପଢ଼ିବି, କି ବୁଲିବି, ଖେଳିବି, କି ସାଙ୍ଗ ସହିତ ଗପିବି, କ'ଣ କରିବି, ବାପା ମୋତେ ଏଇଆ କହୁଛନ୍ତି, ମା ମୋତେ ଏଇଆ କହୁଛି, ସାଙ୍ଗସାଥିମାନେ ମୋତେ ଏଇଆ କହୁଛନ୍ତି, ଏମାନେ ମୋତେ ବନ୍ଧୁବାନ୍ଧବ ମାନେ ଏଇଆ କହୁଛନ୍ତି, ଏ କ୍ୟାରିୟର କରିବା ଦରକାର, ଏ ଡିରେକ୍ସନରେ ଯିବା ଦରକାର। କିନ୍ତୁ ଯଦି ସେ ଥରିଏ ମାତ୍ର ନିଜକୁ ପଚାରେ ପ୍ରକୃତରେ ହ୍ୱାଟ୍ ଆଇ ୱାଣ୍ଟ, ମୁଁ ନିଜେ କ'ଣ ଚାହୁଁଛି, ତାର ସମସ୍ୟା ସମାଧାନ ହେଇଯିବ ସେ ଗୋଟିଏ ମୁହୂର୍ତ୍ତରେ। କାରଣ କାର୍ଯ୍ୟ ତ ସେୟାକୁ ହିଁ କରିବାକୁ ପଡ଼ିବ, କ୍ୟାରିୟର ତ ସେୟାକୁ ହିଁ ଗଢ଼ିବାକୁ ପଡ଼ିବ, ବାପା ମା ତ କ୍ୟାରିୟର ଗଢ଼ିବେ ନାହିଁ, ଭାଇ ବନ୍ଧୁ ତ ତା ପାଇଁ ପାଠ ପଢ଼ିବେ ନାହିଁ, ତା ଜୀବନ ତ ସାଙ୍ଗସାଥିମାନେ ବଞ୍ଚିବେ ନାହିଁ, ସେ କେମିତି ଜୀବନ ବଞ୍ଚିବା ପାଇଁ ଚାହୁଁଛି, ସେ କେମିତି ପାଠ ପଢ଼ିବା ପାଇଁ ଯାଉଛି, କି କ୍ୟାରିୟର କରିବା ପାଇଁ ଯାଉଛି, କେବଳ ସେଇ ଠିକ୍ କରିପାରିବ ନା? ଆଉ ସେ କେତେବେଳେ ଠିକ୍ କରିପାରିବ, ଯେତେବେଳେ ନିଜକୁ ସେ ପ୍ରଶ୍ନ ପଚାରିବ। ଆମେ କ'ଣ କରୁଛନ୍ତି, କେବଳ ଯେଉଁ ଜାଗାରେ ସମସ୍ୟା ଅଛି ମୂଳବିନ୍ଦୁକୁ ଛାଡ଼ି ଆମେ ସାରା ଦୁନିଆକୁ ସମାଧାନ କରିବା ପାଇଁ ଚାଲିଛନ୍ତି, କିନ୍ତୁ ସମସ୍ୟା ରହିଛି ମୂଳବିନ୍ଦୁରେ। ଯଦି ଆମେ ସେ ମୂଳବିନ୍ଦୁଟାକୁ ଭଲ ଭାବରେ ଧରିପାରନ୍ତେ, ଏ ଯେତେଯାକ ସମସ୍ୟା ଅଛି ସେ ସ୍ୱୟଂଚାଳିତ ହିସାବରେ ସବୁ ଜିନିଷ ଯାକ ସମାଧାନ ହୋଇଯାଇପାରନ୍ତା। ଆଉ ଯଦି ଆମର ସେଣ୍ଟର ପଏଣ୍ଟ ଭୁଲ,
ଆମେ ଯେତେ ବି ସର୍କଲ ଆଙ୍କିବା ସବୁ ଯାକ ଭୁଲ ରହିବ। ଆମର ଯଦି ସେଣ୍ଟର ପଏଣ୍ଟ ଠିକ୍ ଅଛି, ଆମେ ଯେତେ ବି ସର୍କଲ ଆଙ୍କିବା, ଯେତେ ବି ବୃତ୍ତ ଆଙ୍କିବା, ସବୁଗୁଡ଼ିକ ପରଫେକ୍ଟ ହେବ। ଆଉ ଯଦି ସେଣ୍ଟର ପଏଣ୍ଟ ଆମେ ସବୁବେଳେ ବଦଳାଇ ଚାଲନ୍ତି, ସବୁବେଳେ ଆମକୁ ବିଭିନ୍ନ ପ୍ରକାର ବୃତ୍ତ ଦେଖିବାକୁ ପଡ଼ିବ, ବିଭିନ୍ନ ପ୍ରକାର ସର୍କଲ ଆମ ଲାଇଫରେ ଆସିବ। ଆମ ଜୀବନରେ ସେଣ୍ଟର ପଏଣ୍ଟ କେତେବେଳେ କ୍ଲିଅର ନୁହଁ। ଆଉ ଆମର ସେଣ୍ଟର ପଏଣ୍ଟ ହେଉଛି କ'ଣ, ଏ ଗୋଟିଏ ଲାଇନ୍, ଯେ ପ୍ରକୃତରେ ମୁଁ କ'ଣ ଚାହେଁ। ଯଦି ଗୋଟେ ପିଲା ପ୍ରକୃତରେ ମୁଁ କ'ଣ ଚାହେଁ ନିଜକୁ ପଚାରିବ, ତାକୁ ଉତ୍ତର ଆସିବ, ମୁଁ ପ୍ରକୃତରେ ଭଲ କ୍ୟାରିୟର ଚାହେଁ, ଆଉ ଏଇ ଡିରେକ୍ସନରେ ଚାହେଁ। ମୁଁ ଜଣେ ଟିଚର ହେବି, କି ମୁଁ ଜଣେ ଲେକ୍ଚରର ହେବି, ମୁଁ ଜଣେ ବ୍ୟାଙ୍କ ପିଓ ହେବି, କି ମୁଁ ଜଣେ ଇଞ୍ଜିନିୟର ହେବି, ସେ ଯାହା ବି ହେବା ପାଇଁ ଚାହୁଁଛି। ଯଦି ଏ ଜିନିଷକୁ ସେ ଥରେ ନିଜକୁ ପଚାରେ, ତାର ସମସ୍ତ ରାସ୍ତା ସ୍ୱୟଂଚାଳିତ ହିସାବରେ ସଫା ହୋଇଯିବ, ଆଉ ସେ ସେଇ ହିସାବରେ ହିଁ ଆକ୍ସନ ନେବ। ତେଣୁକି କେହି କିଛି କହୁ ନ କହୁ, ଆଉ ଯେପର୍ଯ୍ୟନ୍ତ ସେ ଏ ଜିନିଷକୁ କ୍ଲିଅର ନ ହୋଇଛି, ତାକୁ ବାହାର ଦୁନିଆରେ ଯିଏ ଯେତେବେଳେ ଆସି ଯାହା କହିବ, ସେ କଥାକୁ ଗୁରୁତ୍ୱ ଦେବ, ଆଉ ସେ ହିସାବରେ ସେ ଦିଗକୁ ଟାଣି ହୋଇଯିବ। ଆଜି କେହି ଜଣେ ଏଭଳି କଥା କହିଲେ, ସେ ସେପଟକୁ କିଛି ସମୟ ଆକର୍ଷିତ ହୋଇଗଲା, ଆଉ ଅନ୍ୟ ଜଣେ ଆସି ଆଉ କିଛି କହିଲେ, ସେ ସେପଟକୁ ଆକର୍ଷିତ ହୋଇଗଲା। ଅର୍ଥ ସେ ପ୍ରତ୍ୟେକ ମୁହୂର୍ତ୍ତରେ ତା ସେଣ୍ଟର ପଏଣ୍ଟକୁ, ତା କେନ୍ଦ୍ରବିନ୍ଦୁକୁ ପରିବର୍ତ୍ତନ କଲା। କେନ୍ଦ୍ରବିନ୍ଦୁ ଯଦି ସବୁବେଳେ ପରିବର୍ତ୍ତନ ହୁଏ, ତା ଜୀବନରେ କୌଣସି ଫିକ୍ସ ରେଜଲ୍ଟ ମିଳିବ ନାହିଁ। ଜଣେ ଯଦି ବ୍ୟକ୍ତି ପ୍ରକୃତରେ ସେ ନିଜକୁ ପଚାରନ୍ତି, ପ୍ରକୃତରେ ମୁଁ ଜୀବନରେ କ'ଣ ଚାହୁଁଛି, ଯଦି ତାଙ୍କ ମନରେ ଆସେ, ମୁଁ ପ୍ରକୃତରେ ଜନସମାଜର ସେବା କରିବା ପାଇଁ ଚାହୁଁଛି, ମୁଁ ଅର୍ଥ ଚାହୁଁଛି, ମୁଁ ଆନନ୍ଦ ଚାହୁଁଛି, ମୁଁ ଖୁସି ଚାହୁଁଛି, ସ୍ୱାସ୍ଥ୍ୟ ଚାହୁଁଛି, ଯଦି ଏ ଜିନିଷ ସିଏ ଥରେ ନିଜକୁ ପଚାରି ପାରନ୍ତେ, ତାର ସମସ୍ତ ଉତ୍ତର ତାଙ୍କରି ପାଖରେ ମିଳିଯାଆନ୍ତା। ଅନ୍ୟର କଥାରେ କାହିଁ ପଡ଼ନ୍ତେ? ସେ ତ ସେଇଭଳି ଲୋକଙ୍କୁ ଅନୁକରଣ କରନ୍ତେ ଯିଏ ତାଙ୍କ ଜୀବନରେ ଏ ସମସ୍ତ ଜିନିଷ ଆଣିଦେବାରେ ସାହାଯ୍ୟ କରିବ, ସେ ତାକୁ ଶୁଣନ୍ତେ, ତାଙ୍କ କଥାରେ ଚାଲନ୍ତେ, ସେଇଭଳି କର୍ମ କରନ୍ତେ, ଆଉ ତାଙ୍କ ଜୀବନରେ ସେମିତି ଜିନିଷ ଆକର୍ଷିତ ହୁଅନ୍ତା। ଆଉ ଯଦି ଆମେ ଗୋଟିଏ ଲାଇନ୍କୁ, ଏ ଗୋଟିଏ ବାକ୍ୟକୁ ଆମ ଜୀବନରେ ଜୀବନସାରା ନ ପଚାରୁଛନ୍ତି, ଆମ ଜୀବନରେ ସବୁବେଳେ ଏ ଦ୍ୱନ୍ଦ୍ୱ ରହିବ। କାରଣ ଆମେ ଚାହିଁଲେ କିଛି, କରିଲେ କିଛି, ଆଉ ଯେତେବେଳେ ଆମେ ଅନ୍ୟ କିଛି କରିଛନ୍ତି, ସେହି ହିସାବରେ ଆମକୁ ରେଜଲ୍ଟ ମଧ୍ୟ ମିଳୁଛି, ଆମେ ଯାହା ଚାହିଁଛନ୍ତି ସେ ଜିନିଷ ଆମକୁ ମିଳିନି। ତେଣୁ ସବୁବେଳେ ସମସ୍ୟା ବାହାରେ ନାହିଁ, ସମସ୍ୟା ଆମ ପାଖରେ ଅଛି, ଆଉ ସମାଧାନ ମଧ୍ୟ ଆମରି ପାଖରେ ଅଛି। ଏ ଗୋଟିଏ ମାତ୍ର ବାକ୍ୟ ଆପଣଙ୍କ ଜୀବନରେ ଏକ ବିରାଟ ସମାଧାନ ଆଣିଦେବ, ଆପଣଙ୍କ ଜୀବନକୁ ଗୋଟେ ବିରାଟ ସଫଳତାର ଉଚ୍ଚତମ ଅବସ୍ଥାକୁ ନେବାରେ ସାହାଯ୍ୟ କରିବ। ତେଣୁ ଜୀବନରେ ମାତ୍ର 2 ମିନିଟ୍, 1 ମିନିଟ୍ ବାହାର କରି ପ୍ରତ୍ୟେକ ଦିନ କିଛି ସମୟ ନିଜକୁ ଏ କଥା ପଚାରନ୍ତୁ, ରିଏଲି ହ୍ୱାଟ୍ ଆଇ ୱାଣ୍ଟ। ଏ ଲାଇନ୍ଟି, ଏ ବାକ୍ୟଟି କେବଳ ଆପଣଙ୍କର ଜୀବନର ଗୋଟେ ବିରାଟ ପରିବର୍ତ୍ତନ ଆଣିବାରେ ସାହାଯ୍ୟ କରିବ। ମୋ ଜୀବନରେ କ'ଣ ଚାହେଁ, ସାରା ଦୁନିଆ କହୁଛି ଏ କାମ କର, ସେ କାମ କର, ଏମିତି ରହିଲେ ଖୁସିରେ ରହିବୁ, ସେମିତି ରହିଲେ ଦୁଃଖରେ ରହିବୁ, ଏମିତି ରହିଲେ ଭଲ ହେବ, ସେମିତି ରହିଲେ ଖରାପ ହେବ, କିନ୍ତୁ ପ୍ରକୃତରେ ମୁଁ କ'ଣ ଚାହେଁ? ସମସ୍ତଙ୍କର ଆବଶ୍ୟକତା ଅଲଗା, ଜଣେ ଷ୍ଟୁଡେଣ୍ଟର ଆବଶ୍ୟକତା ଅଲଗା, ଜଣେ ଚାକିରି କରୁଥିବା ଲୋକର ଆବଶ୍ୟକତା ଅଲଗା, ଜଣେ ପାରିବାରିକ ଜୀବନ କାଟୁଥିବା ଲୋକର ଜୀବନ ଅଲଗା, ଜଣେ ଆଧ୍ୟାତ୍ମିକବାଦୀ ଲୋକର ଜୀବନ ଅଲଗା, ସମସ୍ତଙ୍କ ପାଇଁ ଅଲଗା। ସେ ଯଦି ନିଜକୁ ଥରେ ପଚାରିପାରନ୍ତେ, ପ୍ରକୃତରେ ମୋ ଜୀବନରେ କ'ଣ ହେବା ଉଚିତ, ସବୁ ଜିନିଷ ସଫା ହୋଇଯାଆନ୍ତା, ସବୁ ଜିନିଷ ତାଙ୍କ ସାମ୍ନାକୁ ସଫା ସଫା ହିସାବରେ କ୍ଲିଅର ହେଇ ଦିଶନ୍ତା। ତେଣୁ ସେ ସେହି ହିସାବରେ ହିଁ କାର୍ଯ୍ୟ କରିପାରନ୍ତେ, ଜୀବନରେ ଯେଉଁଠି ପହଞ୍ଚିବା କଥା ସେ ଆରାମରେ ସହଜ ସରଳ ଆକାରରେ ସେ ଯାଇ ପହଞ୍ଚିପାରନ୍ତେ। ଆଶା କରୁଛି ଏ ଅମୂଲ୍ୟ ବାକ୍ୟଟିକୁ ଆପଣ ଜୀବନରେ ଲଗେଇବେ, ଦିନରେ ସବୁବେଳେ ଯେତେବେଳେ ବି ସମୟ ପାରିବେ, ଯେତେବେଳେ ବି ଦ୍ୱନ୍ଦ୍ୱ ଆପଣଙ୍କୁ ଦିଶିବ, ଜୀବନରେ କୌଣସି ରାସ୍ତା ନ ଦିଶିବ, ଜୀବନରେ ଆପଣ ଲାଗିବ ମୋତେ କୌଣସି ରାସ୍ତା ଭଲ ଭାବରେ ଦିଶୁନାହିଁ, ମୁଁ ବହୁତ ବିଚଳିତ ଅବସ୍ଥାରେ ଅଛି, ସେତେବେଳେ ନିଜକୁ ପଚାରନ୍ତୁ, ପ୍ରକୃତରେ ମୁଁ କ'ଣ ଚାହେଁ, ପ୍ରକୃତରେ ମୋ ଜୀବନରେ କ'ଣ ହେବା ଉଚିତ, ଯାହା ହେବା ଉଚିତ ମୁଁ ସମସ୍ତ ଜିନିଷ କରୁଛି କି, ଆଉ ଯଦି ନ କରୁଛି କାହିଁ କରୁନି, ଏ ଜିନିଷଟିକୁ ନିଶ୍ଚିତ ଭାବରେ ପଚାରନ୍ତୁ, ଏ ଅମୂଲ୍ୟ ଜ୍ଞାନକୁ ନିଜ କାର୍ଯ୍ୟରେ ଲଗାନ୍ତୁ, ଏ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଗୁରୁତ୍ୱପୂର୍ଣ୍ଣ ଭଲ ଲାଗିଲା, ଆକୁ ଲାଇକ୍ କରନ୍ତୁ, ଯଦି ପ୍ରଥମ ଥର ପାଇଁ ମଧ୍ୟ ଶୁଣି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।